ବିକି ରଖି ତାର କଣ କରୁଛ? 20 ବର୍ଷ ଶାସନ, 30 ବର୍ଷ ଶାସନ ହେଲେ ବି ଯେତେ ନାହିଁ କହିଲେ ବି ଶୁଣିବାର ନାହିଁ। ଅର୍ଥମନ୍ତ୍ରୀ ମୋ କ୍ଲାସମେଟ୍ ନା କ୍ଲାସ ସାର୍, ମୁଁ ଆପଣ କହିବ ଅର୍ଥ ଦିଅ କାମ ହଉ, ଅର୍ଥ ଦଉନ କାମ ହଉନି। କିଶୋର ମହାନ୍ତି ତୋ ଓଡ଼ିଆ ଭାସି ଗଲାଣି, ତୁ ଜାଣିନୁ କିଛି, ଶୁଣା ସଫା। ସାର୍ ମୁଁ ଆପଣ ନିବେଦନ କରିବି, ସ୍କୁଲ ହାଇସ୍କୁଲ କଲେଜ ଗୁଡ଼ାକ ଟିଚର ନାହାନ୍ତି, ମାଷ୍ଟର ନାହାନ୍ତି, ଡାକ୍ତର ନାହାନ୍ତି, ତମେ ଚଳିତ ସରକାର। ନୋ ଟିଚର, ନୋ ମାଷ୍ଟର, ନୋ ଡାକ୍ତର, ଓନ୍ଲି ଏକ୍ଟର, ଓନ୍ଲି ଏକ୍ଟର। ବିଜୁ ଜନତା ଦଳରେ କେବଳ ଏକ୍ଟର ଅଛନ୍ତି, ନା ଡାକ୍ତର ନାହାନ୍ତି, ନା କିଛି ନାହିଁ। ରାଜରାସ୍ତା ଆଜି ଆଜି ରାଜରାସ୍ତା ଖାଲି ପଡ଼ିଗଲାଣି, ଯୋର ଦେଖିବୁ ମର୍ଡର, ଯୋର ଦେଖିବୁ ରେଡ୍, ବ୍ୟାଙ୍କ ଡକାଇତି ଆଜି ବି ବ୍ୟାଙ୍କ ଡକାଇତି ହେଇଛି, ଗଲା କାଲି ଗଲା କାଲି ଗୁଣପୁରରେ ବ୍ୟାଙ୍କ ଡକାଇଛି, ଯୋର ଦେଖିବୁ ଆପଣ ବ୍ୟାଙ୍କ ଡକାଇଛି, ହରି ଲୁଟ ଯାଇଛି। ଆଦିବାସୀ ସ୍କୁଲରେ ଆଦିବାସୀ ଝିଅମାନେ ଗର୍ଭବତୀ, ଇଏ ହେଉଛି ସରକାରଙ୍କର ଅର୍ଥନୀତି, ଇଏ ହେଉଛି ସରକାରଙ୍କର ରାଜନୀତି। ସେଥିପାଇଁ ସାର୍ ଯୋଉଟା ଭଲ ଭଲ କହିବୁ, ଯୋଉଟା ଖରାପ ଖରାପ କହିବୁ। ଠିକ ଶାସନ ଚାଲିନି, କୁଶାସନ ଚାଲିଛି, ସେଇଥିପାଇଁ ରାଜ୍ୟ ସରକାର ସଚେତନର ଆବଶ୍ୟକତା ଅଛି। ବିକାଶ ଚାହୁଁଛି, ଚାଷୀଙ୍କ ବିକାଶ ଚାହୁଁଛି, ଏ ରାଜ୍ୟରେ ଚାଷୀ ଅଶୀ ଭାଗ ପୁନର୍ବାର ଏ ରାଜ୍ୟ ମାନ୍ୟବ ରାଜ୍ୟପାଳଙ୍କର ଅଭିଭାଷଣ ବିରୋଧ କରି ଆପଣ ତ ବାରମ୍ବାର ପି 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 ମାରୁଛନ୍ତି। ମୁଁ ବକ୍ତବ୍ୟ ଶେଷ କରୁଛି। ପଛୁଆ ବର୍ଗ ଲୋକମାନଙ୍କର ଇଏ ନିହାତି ଆବଶ୍ୟକ, ଆକୁ ମୁଁ ବିରୋଧ କରିବାର ନାହିଁ, କିନ୍ତୁ ଯେପରି ଢଙ୍ଗରେ କରାଯାଇଛି ଯାଉଛି ତାକୁ ମୁଁ ନାପସନ୍ଦ କରେ, ତାକୁ ମୁଁ ନାପସନ୍ଦ କରେ। ଯେତେବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ସିଂ, ସ୍ୱର୍ଗୀୟ ଶ୍ରୀଯୁକ୍ତ ସିଂ, ବିପି ସିଂ ସେତେବେଳେ ସିଏ ଗୋଟେ ସେତେବେଳେ ଗୋଟେ ବିଲ୍ ଆସିଥିଲା, ସାରା ଦେଶରେ ଗୁଳିବାରୁଦ ଫୁଟିଥିଲା ଏବଂ କଟକରେ ବି ବହୁତ ଆନ୍ଦୋଳନ ହୋଇଥିଲା। ମଣ୍ଡଳ କମିଶନ ସେତେବେଳେ ସ୍ୱର୍ଗୀୟ ବିଜୁ ବାବୁ ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲେ, ସେ କହିଲେ ଯେ ମୁଁ ଆକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇନଥିଲି, ସେ ଚିଠି ଲେଖିଥିଲେ। ମୋର କହିବା ଉଦ୍ଦେଶ୍ୟ ହେଲା, ଏ ରାଜ୍ୟରେ ବହୁତ ଜାତି ଅଛନ୍ତି ଯେଉଁମାନେ କି ଗରିବରୁ ଗରିବ, ସେମାନଙ୍କ ଆର୍ଥିକ ସ୍ଥିତି ଟୋଟାଲି ଭଲ ନୁହଁ। ଓବିସି ବିଲ୍ ପାସ୍ ହଉ, ତା ଭିତରେ ଏଡ୍ କରାଯାଉ ଯେକୌଣସି ଜାତି ଧର୍ମ ଦଳଗତ ନିର୍ବିଶେଷରେ, ଯେକୌଣସି ଜାତି ଧର୍ମ ନିର୍ବିଶେଷରେ, ବ୍ରାହ୍ମଣ ହୁଅନ୍ତୁ, କର୍ଣ୍ଣ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଯେକୌଣସି ଜାତି ହଉ, ଯଦି ସେମାନଙ୍କ ଆର୍ଥିକ ମାନଦଣ୍ଡ ଯଦି ଅତି ଗରିବ ହୋଇଥାଏ ଥାନ୍ତି, ତାଙ୍କୁ ବି ସାମିଲ କରିବା ଦରକାର ଅଛି, ତାକୁ ବି ଗରିବ ଲୋକଙ୍କୁ ସାମିଲ କରିବା ଦରକାର। ମୁଁ ଆପଣ ରାଜା ଭାଇ ଏତେ 10% ଆଣିଛନ୍ତି ମୁଁ ଜାଣିଲି, କିନ୍ତୁ ଆମେ ତ କାଗଜ ପାଇନୁ। ନ୍ୟାସନାଲ ପାର୍ଟି ତ କହୁଛି ସେଇଥିପାଇଁ ତ ସପୋର୍ଟ କରୁଛି, ତାକୁ ବିରୋଧ କରୁନୁ, ତରବରିଆ ଭାବେ ଆଣୁଛ ତା ଭିତରେ ସନ୍ଧି ସାରୁ ଭିତରେ ମାରୁ, ତମ ଭାଷାରେ ସାରୁ ଭିତରେ ମାରୁ। ସେଥିପାଇଁ ବିକଥା ଆପଣ ଆଲୋଚନା, ଯେହେତୁ ଆମେ କହିଲେ ଆମେ ଖାଲି ରେକର୍ଡ କରିବା କଥା, ସିନା ଏଇଟା କଥା ରହିବନି, ଆମେ ଭଲ ଭାବେ ଜାଣୁ ଏଇଟା ସତ୍ୟ। ଅଧଘଣ୍ଟା କ'ଣ 10 ମିନିଟରେ ସାରିଦେବ, ଆରେ ପ୍ରଧାନମନ୍ତ୍ରୀ ଗୋଟେ ଦିନରେ ସେ ଆରମ୍ଭ କରିଛନ୍ତି ପରା, ପ୍ରଧାନମନ୍ତ୍ରୀ ଗୋଟେ ଦିନରେ ରାଜ୍ୟସଭା, ଗୋଟେ ଦିନ ପାର୍ଲାମେଣ୍ଟ, ଗୋଟେ ଦିନରେ ପାର୍ଲାମେଣ୍ଟ, ଗୋଟେ ଦିନରେ ରାଜ୍ୟସଭା କରି ବିଲ୍ ପାସ୍ କରନ୍ତି, ବିଲ୍ ଲୋକସଭାରେ ପାସ୍ କରନ୍ତି, 370 ଅନେକ ବିଲ୍ ସେ ପାସ୍ କରନ୍ତି, ତାପରେ ଆପଣ ଚିକିଟନ୍ତି।
ସେଇଟା ଠିକ ଚାନ୍ତି ନହେଲେ କେବେ ଏମିତି ହେଇନଥିଲା। ସେ ଯାହା ହଉ ସେ ଯାହା ହଉ, କିନ୍ତୁ ଯେଉଁଟା ପ୍ରଧାନମନ୍ତ୍ରୀରୁ ଆପଣ ଶିଖିଲେ 370 ଏଇଟା ଗୋଟେ ଦିନରେ ଗୋଟେ ଘଣ୍ଟାରେ ଭିତରେ ରାଜ୍ୟସଭା ଲୋକସଭାରେ ପାରିତ ହେଇପାରୁଛି। ଏଇଥିରେ ଗୋଟେ ତ ଏଇଥିରେ ଗୋଟେ ଏଇଥିରେ କାହିଁକି ପାରିତ ହେଇପାରେନି? ଅଧ ଘଣ୍ଟାଟା ଆପଣ କାହିଁକି ଟାଇମ୍ ମାଗିଦେ ନେଇଛନ୍ତି? 10 ମିନିଟ୍ ଟାଇମ୍ ନିଅନ୍ତୁ, 10 ମିନିଟ୍ରେ ଆମେ ତାଳି ମାରିବୁ ଯିବୁ। ଆମର ବି 10 ଜଣ ଡାକିଲେଣି ଘରକୁ ତାଙ୍କର ଯିବା ପାଇଁ 8 ବେଳେ ସମସ୍ତଙ୍କୁ ଆମର ଅପରେସନ୍ ଲିଡର କଲେ ଆମ ଲିଡର ସେଥିପାଇଁ ସାର୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଲା ବେଳେ କୋଏସ୍ଏଚ୍ଜି କମ୍ପ୍ୟୁଟର ରଖିକିରି ଅନଲାଇନ୍ ରେଜିଷ୍ଟର୍ କରୁଛି, କିନ୍ତୁ ସେଇ ଲେକ୍ମାନେ ହିଁ ରେଜିଷ୍ଟର୍ କରୁଛନ୍ତି ତାଙ୍କ ପାଇଁ। ଏ କଥା ଜାଣିବା ଦରକାର, ସେଇଠି ଟେକ୍ନିକାଲି ଅଭାବ ବହୁତ ରହିଛି, ବହୁତ ଟେକ୍ନିକାଲି ଅଭାବ ରହିଛି। ଆପଣ କହିବାକୁ ଚାହେଁ ଏ ମଧ୍ୟରେ କେନ୍ଦ୍ର ସରକାର ଆସିଲେ, କେନ୍ଦ୍ର ସରକାର ବିଜେପି ସରକାର ଆସିଲା, କେପିକେ ଯୋଜନା କାଟିଲା, ବିଆର୍ଜେପି ଯୋଜନା କାଟିଲା, ଆଦର୍ଶ ସ୍କୁଲ ଯେଉଁଟାକି କଂଗ୍ରେସ ସରକାର ସମୟରେ ଯେଉଁଟା ତିଆରି ଯେଉଁଟା ଭାବିଥିଲେ ଯେଉଁ ଭିଜନ ନେଇଥିଲେ, ଗାଁ ଗହଳିର ପିଲାମାନେ ଗରିବ ଛାତ୍ରଛାତ୍ରୀ ଆଦିବାସୀ ଦଳିତ ଖଟିକିଆ ମଜୁରଙ୍କ ପିଲା ଯେଉଁଟାକି ଆଦର୍ଶ ସ୍କୁଲରେ ପାଠ ପଢ଼ିଲେ ସେଇଠି ଇଂଲିଶ ଦ୍ୱିପଦ ଶିଖିବ, ଇଂଲିଶରେ ଗୋଟେ ଚିଠି ଲେଖିପାରିବ, ଇଂଲିଶରେ ଗୋଟେ ଏସେ ଲେଖିପାରିବ। କିନ୍ତୁ ବିଜେପି ସରକାର ଆସିଲେ ତାକୁ ଉଚ୍ଛେଦ କଲେ। ସାର୍ ଆଜି ମଧ୍ୟ ଗୋଟେ ଦୁର୍ଘଟଣା, ଆଜି ମୋ ସରକାର ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବିଶେଷ କରି ତାରାତାରିଣୀ ମନ୍ଦିର, ଆମର ଦକ୍ଷିଣ ଓଡ଼ିଶା ତାରାତାରିଣୀ ମନ୍ଦିର, ମୁଁ ତ ତାରାତାରିଣୀ, ମୋ ନାଁ ତାରା, ମୋ ଭଉଣୀ ନାଁ ତାରିଣୀ, ମୋ ନାଁ ତାରା, ମୋ ଭଉଣୀ ନାଁ ତାରିଣୀ, ଆମର ହେଉଛି ଇଷ୍ଟଦେବୀ, ଇଷ୍ଟଦେବୀ ହେଉଛି ତାରାତାରିଣୀ। ସେଇଠିକି କଲେ ମୁଁ ଆପଣଙ୍କୁ ସରକାରଙ୍କୁ ସବୁ ଯାକ ନିନ୍ଦା କଲେ ହେବନି, ବେକାରୀ ନିନ୍ଦା କରୁଛୁ, ଚାଷୀମାନଙ୍କ ପାଇଁ ନିନ୍ଦା କରୁଛୁ, ଯେଉଁଟାକି ରାଜ୍ୟ ସରକାର ତାଙ୍କର ବିଜେପି କରିବା ଦରକାର। ଏବଂ ତା ସହିତ ସାର୍ ଗୋଟେ ଅଞ୍ଚଳରେ ଗଞ୍ଜାମ ଜିଲ୍ଲାରେ ଯେଉଁଠି ବସ୍ ଲାଗିକିରି ମରିଗଲେ, ମୁଁ ଗୋଟେ ଅନୁରୋଧ କରିବି, ତାକୁ 2 ଲକ୍ଷ ଟଙ୍କା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଗୃହରେ ଅନୁରୋଧ କରିବି, ମାନ୍ୟବର ମନ୍ତ୍ରୀ କେବେ ମନ୍ତ୍ରୀ ଆପଣଙ୍କୁ ଆମେ ଅନୁରୋଧ କରୁଛୁ। ଗୋଟେ ବୁଢ଼ୀ ମାଆଟେ ଅଛି, 4 ବର୍ଷ ଆଗରୁ ତା ବାପା ମରିଯାଇଥିଲା, ଏବେ ତା ମାଆଟା ମରିଗଲା, 90 ବର୍ଷ ବୁଢ଼ୀ, 2 ଝିଅ ଅଛନ୍ତି, ତାକୁ 10 ଲକ୍ଷ ଟଙ୍କା ଲେଖେ ଯେଉଁମାନେ ମରିଛନ୍ତି ତାକୁ ଦେବା ଦରକାର। ଏବଂ ସାର୍ ଯେଉଁଠାକି ଆପଣଙ୍କର ବିଜୁ ବାହିନୀ ଗୋଟେ ଲେଖିଛନ୍ତି, ମୁଁ ଦେଖିଲାରେ ବିଜୁ ବାହିନୀ, ସେ ବିଜୁ ବାହିନୀ ନୁହଁ, ସେ ଗୁଣ୍ଡା ବାହିନୀ, ସେ ଗୁଣ୍ଡା ବାହିନୀ ରାଜ୍ୟ ସରକାର ବିଜୁ ବାହିନୀ ନାଁରେ ଗୁଣ୍ଡା ବାହିନୀ ତିଆରି କଲେ। ଏ ଯେଉଁ ଗୁଣ୍ଡା ବାହିନୀ କରିକିରି ଗରିବ ଚାଷୀ ମୂଲିଆର ଟିକସକୁ ତ ଆପଣ ବାଣ୍ଟିଲେ ନିର୍ବାଚନ ପାଇଁ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ସାର୍ ଗୁଣ୍ଡା ବାହିନୀ ବାହିନୀ ପତ୍ରିକାରେ ଡଗାଲଙ୍ଗର ପକାପଟି। ସାର୍ ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହେଁ, ଆଜି ଆପଣ ଠିକ୍ ଅଛି, ଆମେ ଯେଉଁଟା ସତ୍ୟ ମୋ ଭାଇ ଏକ୍ସ ଚେୟାରମ୍ୟାନ୍, ସିଏ ଗୋଟେ ସିଏମ୍ ଅଫିସରୁ ଗୋଟେ ଟ୍ୱିଟ୍ ମାରିଥିଲେ, ଗୋଟେ ଟ୍ୱିଟ୍ ମାରିଲେ କ'ଣ ନା, ଜଣେ ଡାକ୍ତର ପୋଷ୍ଟମର୍ଟମ୍ କରିବା ପାଇଁ 2500 ଟଙ୍କା ମାଗିଲା, ଜଣେ ପୋଲିସ ଅଫିସର 10,000 ଟଙ୍କା ଗାଡ଼ି ଛାଡ଼ିବା ପାଇଁ 10,000 ଟଙ୍କା ମାଗିଲା। ମାଗିଲା ପରେ ମୋ ଭାଇ ରିକ୍ୱେଷ୍ଟ କଲା 2 ଜଣଙ୍କୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଟ୍ୱିଟ୍ କଲେ, 15 ମିନିଟ୍ ଭିତରେ ଜିଲ୍ଲା ଏସ୍ପି ପହଞ୍ଚିଲେ, ଜିଲ୍ଲା ଏସ୍ପି 15 ମିନିଟ୍ ପହଞ୍ଚିଲେ, ଡାକ୍ତର ଖାଲି ଡାକ୍ତରକୁ ଆରେଷ୍ଟ କଲେ, ପୋଲିସ ଅଫିସରକୁ ଆରେଷ୍ଟ କଲେ। ଆମେ କେତେ ଜିନିଷରେ ମାନିବୁ, କିନ୍ତୁ ଦୁର୍ନୀତି କମିନି। ଆଉ ଏ ଯେଉଁ ବିଧାନସଭାରେ ବିଧାୟକମାନେ ଅଛି, ଆମେ ମେଣ୍ଢା ହେଇଗଲୁ, କିଛି ନାହିଁ, ମନ୍ତ୍ରୀମାନଙ୍କର କିଛି ନାହିଁ, ଦଳରେ ତାଙ୍କ ଉପରେ ନାହିଁ, କିଛି ନାହିଁ, ସଫା ଶବ୍ଦ କହିଲେ ଆପଣ। ସାର୍ ମୁଁ ଆପଣଙ୍କୁ କହିବାକୁ ଚାହେଁ, କିପରି ଭାବରେ ଚାଷୀମାନେ ଚାଷ କଥା କହିଲେ, ଆଏ ଅଦା ଗଲା, ଆଉ ଲୋକ ଚାଷ କରୁନାହାନ୍ତି, ଚାଷ ବିକ୍ରି ହେଇପାରୁନି, ମକା 7,000 ହେକ୍ଟର ହେଉଥିଲା, ବର୍ତ୍ତମାନ 1,000 ହେକ୍ଟର ହେଉନି, 1,000 ହେକ୍ଟର ହେଉନି। ମୁଁ ଏ କଥା ବାରମ୍ବାର ଗୃହରେ କହୁଛି, ପନିପରିବା କୋରାପୁଟ ଜିଲ୍ଲାରେ ଗୋଟେ କହିଲେ ଆଳୁ ମିଶନ, ପିଆଜ ମିଶନ, ଆଳୁ ଗୁଲି ହେଇଗଲା,
ଆଳୁ ଏଣିକି ମାନେ ଗୁଲି ଲିମିଟ୍ କରନ୍ତୁ ପିଲା ଗୁଲି ଆଳୁ ପିଲା ଗୁଳି ପିଆଜ କଲା ସଫା ହେଇଗଲା କିଛି ନାହିଁ କଦଳୀ ଆଗେ ଏଡ଼େ ବାଇଗଣ ହଉଥିଲା ଏ ସାଇଜ୍ ବାଇଗଣ ଏବେ ଏ ସାଇଜ୍ ବାଇଗଣ ହେଇଗଲା ଏ ସାଇଜ୍ ବାଇଗଣ ହେଇଗଲା ହଉ ଠିକ୍ ଅଛି ସ୍ପିକର ସାର୍ ଆପଣ ଗଞ୍ଜାମରେ ଆସିଛନ୍ତି ଆପଣ ଜାଣିଛନ୍ତି ଆଖୁ କେତେ ହଉଥିଲା ଆଖୁ କେତେ ହଉଥିଲା ଆପଣ କୁହନ୍ତୁ ଆଖୁ ମିନିମମ୍ 1,000-2,000 ହେକ୍ଟର ଆଖୁ ହଉଥିଲା ଏବେ କେତେ ଏବେ କେତେ ସବୁ ସଫା କିଛି ନାହିଁ ସ୍ପିକର ସାର୍ ମୁଁ ଆପଣ ଅନୁରୋଧ କରିବି ଯେ ଆପଣ ଗାଁ ଗାଁରେ ଯେଉଁ ଲୋକ ମରିଗଲେ ଆମ ବନ୍ଧୁ ଅଛନ୍ତି ଇଲେକ୍ଟ୍ରି ମନ୍ତ୍ରୀ ଇଲେକ୍ଟ୍ରି ସେକ୍ରେଟେରୀ ଅଛନ୍ତି ମୁଁ ଜାଣିନି କିନ୍ତୁ ଯେଉଁଠି ଜୁଆର ଦେବ ଲମ୍ବିକି ଥାଉଛି ଦୁଇ ହାତ ତଳକୁ ଲମ୍ବିକି ଥାଉଛି ଖାଲି ଲମ୍ବିକି ଥାଉଛି ତାର ମୁଁ ତାର କଥା କହୁଛି ଆଗ କଥା କହୁନି ଠିକ୍ ହେଉନି ଆଲୋଚନା ହେବ ବିଧାୟକମାନେ ଟିକେ ପ୍ରିପେୟାର ହେବେ ଆଲୋଚନା ହେବ ଆପଣ ଯେ ପାରି କଲେ କି ସୁନ୍ଦର ହେବ ଇଏ ଗୋଟେ ଖରାପ ମେସେଜ୍ ଥିବ ଇଏ ଖରାପ ଇଏ ଗୋଟେ ପରମ୍ପରା ପରମ୍ପରା ଖୁବ୍ ଭଲ ନୁହଁ ଧନ୍ୟବାଦ।